ଶୃଗାଳ ମନ୍ଦବୁଦ୍ଧିରେ ଉପାୟ ଚିନ୍ତା କଲା। ସେ ନଦୀ ମୋ ସହିତ ଆମ୍ବ ବଗିଚାକୁ ଆସ। ଦୁହେଁ ଏକାଠି ଯିବାକୁ ବାହାରିଲେ। ଆମ୍ବ ବଦଳରେ କଙ୍କଡ଼ାକୁ ଖାଇବାକୁ ଝାମ୍ପ ମାରିବାକୁ ଚେଷ୍ଟା କଲା। ଶୃଗାଳର ନାକକୁ ଜୋରରେ କାମୁଡ଼ି ଧରିଲା। ବନ୍ଧୁ ମତେ ଛାଡ଼ିଦିଅ, ମୁଁ ତୁମର ଗୋଟିଏ ଲାଇକ୍ ଆମ ପାଇଁ ଗୋଟିଏ ବଡ଼ ପ୍ରେରଣା। ଦୟାକରି ଲାଇକ୍ କରନ୍ତୁ। ଗାଁ ପୋଖରୀ ପାଖରେ ଥିବା ବଡ଼ ବରଗଛ ତଳେ ସମସ୍ତ ପିଲାମାନେ ରଘୁର ଚାରିପାଖେ ଏକାଠି ହୋଇ ବସିଥିଲେ। ଥଣ୍ଡା ପବନ ସହ ପାଖରେ ଥିବା ଆମ୍ବ ଗଛରେ ପାଚିଲା ଆମ୍ବର ବାସ୍ନାରେ ସମସ୍ତ ପିଲାମାନଙ୍କ ମନକୁ ମୋହି ନେଉଥିଲା। ପିଲାମାନଙ୍କ ଆଗ୍ରହ ଆଖିକୁ ଚାହିଁ ରଘୁ ହସିଲା। ରଘୁ ଏକ ସୁନ୍ଦର କାହାଣୀ କହିବାକୁ ଆରମ୍ଭ କଲା। ବହୁତ ଦିନ ପୂର୍ବରୁ ଓଡ଼ିଶାର ଏକ ଛୋଟ ଗାଁରେ ବୈତରଣୀ ନଦୀ କୂଳରେ ଏକ ବଡ଼ ଆମ୍ବ ବଗିଚା ଥିଲା। ଗ୍ରୀଷ୍ମ ଋତୁରେ ଆମ୍ବଗୁଡ଼ିକ ପାଚି ତଳେ ଝଡ଼ି ପଡ଼ୁଥିଲା ଏବଂ ଅନେକ ପଶୁ ଓ ପକ୍ଷୀ ଆମ୍ବ ଖାଇବାକୁ ଆସୁଥିଲେ। ଗୋଟିଏ ଦିନ ଏକ ଲୋଭୀ ଶୃଗାଳ ମନ୍ଦବୁଦ୍ଧିରେ ଉପାୟ ଚିନ୍ତା କଲା। ସେ ନଦୀକୂଳ ପାଖରେ ଖୁସିରେ ଥିବା କଙ୍କଡ଼ାକୁ ଦେଖିଲା। ଶୃଗାଳ ତାର ଓଠକୁ ଚାଟି ଚାଟି କହିଲା, ହେ ବନ୍ଧୁ କଙ୍କଡ଼ା, ତୁମେ ସାରାଦିନ କାହିଁକି କାଦୁଅରେ ବସି ରହୁଛ? ମୋ ସହିତ ଆମ୍ବ ବଗିଚାକୁ ଆସ। ଆମ୍ବଗୁଡ଼ିକ ବହୁତ ମିଠା ଓ ରସାଳ ଅଟେ। ତୁମେ ଯେତେ ଇଚ୍ଛା ମନଭରି ଖାଇପାରିବ। କଙ୍କଡ଼ା ଅତି ସରଳ ଥିଲା, କିନ୍ତୁ ମୂର୍ଖ ନଥିଲା। ସେ କିଛି ସମୟ ପାଇଁ ଭାବିଲା, ଏହି ଶୃଗାଳ କେବେ ବି ବିନା କାରଣରେ କାହାକୁ ନିମନ୍ତ୍ରଣ କରେ ନାହିଁ। ମୋତେ ଅଧିକ ସତର୍କ ରହିବାକୁ ପଡ଼ିବ। କଙ୍କଡ଼ା ଏହା ଭାବି ତା ସହିତ ଯିବାକୁ ରାଜି ହେଲା। ଦୁହେଁ ଏକାଠି ଯିବାକୁ ବାହାରିଲେ। ଶୃଗାଳ କଙ୍କଡ଼ାକୁ ଗଭୀର ଆମ୍ବ ବଗିଚା ଭିତରକୁ ନେଇଗଲା, କିନ୍ତୁ ଆମ୍ବ ବଦଳରେ କଙ୍କଡ଼ାକୁ ଖାଇବାକୁ ଝାମ୍ପ ମାରିବାକୁ ଚେଷ୍ଟା କଲା। ବିଜୁଳି ପରି ଦ୍ରୁତଗତିରେ କଙ୍କଡ଼ା ତାର ଅତି ଧାରୁଆ ବଡ଼ ଗୋଡ଼ ଦୁଇଟି ବ୍ୟବହାର କରି ଶୃଗାଳର ନାକକୁ ଜୋରରେ କାମୁଡ଼ି ଧରିଲା। ଶୃଗାଳଟି ଯନ୍ତ୍ରଣାରେ ଚିତ୍କାର କଲା। କହିଲା, ହେ ବନ୍ଧୁ ମତେ ଛାଡ଼ିଦିଅ, ମୁଁ ତୁମର ବନ୍ଧୁ ଅଟେ। କଙ୍କଡ଼ା ଶାନ୍ତ ଭାବରେ କହିଲା, ତୁ ଲୋଭୀ ବୋଲି ମୁଁ ଆଗରୁ ଜାଣି ସତର୍କ ରହିଥିଲି। ତୁ ମୋତେ ଠକି ଖାଇବାକୁ ଚାହୁଁଥିଲୁ। ଏବେ ତତେ ଗୋଟେ ବଡ଼ ଶିକ୍ଷା ଦେଇ କି ମୁଁ ନଦୀର ନିରାପଦ ସ୍ଥାନକୁ ଫେରିଯିବି। ଶୃଗାଳ ଯନ୍ତ୍ରଣାରେ ଚିତ୍କାର କରି ଦୌଡ଼ି ପଳାଇଗଲା। ଆଉ କେବେ କଙ୍କଡ଼ାକୁ ଠକିବାକୁ ସାହସ କଲା ନାହିଁ। ରଘୁ ପିଲାମାନଙ୍କୁ ଦେଖି ଧୀରେ କହିଲା, ପିଲାମାନେ ମନେରଖ, ଶୃଗାଳ ପରି ଲୋଭୀ ଲୋକମାନେ ସବୁବେଳେ ଅସୁବିଧାରେ ପଡ଼ିଥାନ୍ତି। ଲୋଭ ହେତୁ ଆମେ କେବେ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଇବା ଉଚିତ ନୁହେଁ। ଏ କାହାଣୀରୁ ବଡ଼ ଶିକ୍ଷା ଆମକୁ ମିଳିଲା।